ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଛି ଅବାଧ ଚୋରା ନିଶା ବଟିକା ଓ ନିଶା ଔଷଧର କାରବାର। ଏଥିରେ ଜିଲ୍ଲା ଯୁବପିଢ଼ି ନିଶା ବେପାରରେ ଲାଗି ପଡ଼ିଛନ୍ତି। ଏହି ପରିସ୍ଥିତିରେ ଚୋରାଚାରଣ ହେଉଥିବା 50 ବୋତଲ କଫ ସିରପ, 3 ପତା ନିଶା ଟେବ୍ଲେଟ୍ ଜବତ କରିବା ସହ ଜଣକୁ ଗିରଫ କରିଛି ସୋନପୁର ପୋଲିସ। ଅଭିଯୁକ୍ତ ନାଁ ଆଶିକ ରସୁଲ ଖାଁ, ଘର ସୁବର୍ଣ୍ଣପୁର ଜିଲ୍ଲା ତରଭା ଶିବଶଙ୍କର ପଡ଼ାରେ। ସେ ସୋନପୁର ସହରରେ ଏହି ନିଶା ଔଷଧ ଏବଂ ଟେବ୍ଲେଟ୍ ବିକ୍ରି କରୁଥିଲା ବେଳେ ସହରର ସବ୍ଜେଲ୍ ପାଖରୁ ପୋଲିସ ଗିରଫ କରିବା ସହ ଏକ ବାଇକ୍, 2060 ଟଙ୍କା ଜବତ କରିଛି। ଏହି ନିଶା କାରବାରରେ ଆଉ କିଏ ସମ୍ପୃକ୍ତ ଅଛି ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।